2012-13 ମସିହାରେ କିଶୋର ଜେନା ଏଇ ଏଡି କଲେଜ ପଡ଼ିଆ ଭିତରେ ଜାଭଲିନ୍ର ପ୍ରତିଯୋଗିତା ବା ଜାଭଲିନ୍ର ପ୍ରାକ୍ଟିସ୍ ମଧ୍ୟ କରିଥିଲେ। ଆଉ ଧୀରେ ଧୀରେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ ବା ଅର୍ଥାତ୍ ରାଜ୍ୟସ୍ତରରେ ସେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଆଉ ଆଜି ସେ ବିଶ୍ୱ ଦରବାରରେ ପହଞ୍ଚି ସାରିଛନ୍ତି। ଏସିଆନ୍ ଗେମ୍ରେ ରୌପ୍ୟ ପଦକ ହାସଲ କରିବା ପରେ କିଶୋରଙ୍କୁ ସବୁ ସ୍ତରରୁ ଛୁଟୁଛି ଶୁଭେଚ୍ଛାର ସୁଅ। କେନ୍ଦ୍ର ସରକାରଙ୍କ ଅନୁଦାନ ପରେ, କେନ୍ଦ୍ର ସରକାରଙ୍କ ସହଯୋଗ ପରେ କିଶୋର ଜେନା ଆଜି ବିଶ୍ୱ ଦରବାରରେ ଚମକିଥିବା ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ବାସ୍ତବରେ କିଶୋର ଜେନାଙ୍କୁ ଦେଖିବା ପରେ ଏବେ ବ୍ରହ୍ମଗିରି ଅଞ୍ଚଳର ଯୁବକ ଯୁବତୀମାନେ ଏ ଜାଭଲିନ୍ ଥ୍ରୋ ପ୍ରତିଭା ପ୍ରତି ବା ଜାଭଲିନ୍ ଥ୍ରୋ କ୍ରୀଡ଼ା ପ୍ରତି ମନ ବଳାଇଛନ୍ତି। କିଶୋରଙ୍କ ପ୍ରତିଭା ଦେଖି ସମସ୍ତେ ଅନୁପ୍ରାଣିତ ମଧ୍ୟ ହୋଇଛନ୍ତି। ଆଉ ସମସ୍ତଙ୍କ ମନରେ ବି ଆଶା ଅଛି, ଆମେ ବି ଦିନେ ବିଶ୍ୱ ଦରବାରରେ ପ୍ରତିଯୋଗିତାରେ ଭାଗ ନେବୁ ଏବଂ ଗୋଲ୍ଡ ମେଡାଲ ହାତେଇବୁ। ସେହି ଆଶା, ସେହି ଲକ୍ଷ୍ୟ ନେଇ ପ୍ରତିଦିନ ସକାଳ ପାହିଲେ ଏଡି କଲେଜ ପଡ଼ିଆରେ ଚାଲେ ଜାଭଲିନ୍ ଥ୍ରୋର ପ୍ରତିଯୋଗିତା। ଆଉ ଏ ଜାଭଲିନ୍ ଥ୍ରୋରେ ପ୍ରାକ୍ଟିସ୍ କରି ସମସ୍ତଙ୍କ ମନରେ ଉତ୍ସାହ ରହିଛି କି ଆମେ ବି ଦିନେ କିଶୋରଙ୍କ ପରି ବିଶ୍ୱ ଦରବାରରେ ପହଞ୍ଚିବୁ। ମୋ ପଛପଟେ ଆପଣ ଦୃଶ୍ୟ ଦେଖୁଥିବେ, ଯେଉଁମାନେ ଏମାନେ ରହିଛନ୍ତି ଛାତ୍ରଛାତ୍ରୀମାନେ, ଏମାନେ ଜଣେ ଯେ ଜାଭଲିନ୍ ଥ୍ରୋର କ୍ରୀଡ଼ାବିତମାନେ, ଏମାନଙ୍କ ମନରେ ଅନେକ କିଛି ଆଶା ରହିଛି। କିଶୋରଙ୍କୁ ଦେଖିବା ପରେ ଏମାନଙ୍କ ମନରେ ଅନେକ ନୂଆ ନୂଆ ଆଶା ସଞ୍ଚାର ମଧ୍ୟ ହେବା ସ୍ୱାଭାବିକ କଥା। କାରଣ କାହିଁକି ନା ଏସିଆନ୍ ଗେମ୍ରେ କିଶୋର ଯେଉଁ କମାଲ କଲେ ତାହା ହିଁ ସାରା ବିଶ୍ୱ ଦେଖିଲା। ଆଉ ଓଡ଼ିଆ ପର କମାଲ ଦେଖି ଚକିତ ହେଲା ବିଶ୍ୱ। ଓଡ଼ିଶା ଆଜି ବିଶ୍ୱ ଦରବାରରେ ଗର୍ବିତ ମଧ୍ୟ ହେଲା। କିଶୋରଙ୍କୁ ଏ ପ୍ରତିଭା ଦେଖି ଓଡ଼ିଶା ସରକାର କଥା କହିବା, କେନ୍ଦ୍ର ସରକାର କଥା କହିବା, ସମସ୍ତେ ଶୁଭେଚ୍ଛା ମଧ୍ୟ ପ୍ରଦାନ କଲେ। ଆଉ ଏ ଶୁଭେଚ୍ଛାର ସୁଅ ଦେଖି ଏ ଛାତ୍ରଛାତ୍ରୀମାନେ ଅନୁପ୍ରାଣିତ ହେବା ସ୍ୱାଭାବିକ କଥା। ଏମାନେ ସେହି ପ୍ରତିଭା ଦେଖି ଅନୁପ୍ରାଣିତ ହେବା ପରେ ପ୍ରତିଦିନ ଇଏ ଏହି କଲେଜ ପଡ଼ିଆ ଭିତରେ ଏମାନେ ଏ ଜାଭଲିନ୍ ପ୍ରତିଯୋଗିତା ବା ଜାଭଲିନ୍ ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ସ୍ଥାନୀୟ କିଛି ଯୁବକମାନେ ତାଙ୍କ ପ୍ରଶିକ୍ଷଣର କୋଚ୍ ସାରିଛନ୍ତି। ଆମେ ଆଲୋଚନା କରିବା ଯେ ଏମାନଙ୍କ ମନରେ କ'ଣ ସବୁ ଆଶା ରହିଛି, ଏମାନେ କେଉଁ ଲକ୍ଷ୍ୟ କେଉଁ ଆଶା ନେଇକି ଏମାନେ ପ୍ରତିଯୋଗିତା ବା ଇଏ ପଡ଼ିଆରେ ପ୍ରତିଦିନ ପ୍ରାକ୍ଟିସ୍ କରନ୍ତି। ଯେ ପ୍ରଥମେ ନାଁ ଜାଣିବି ଆଉ ଇଏ ଜାଭଲିନ୍ ଥ୍ରୋ ପକେଇବା, ଯେ ମନରେ କାହିଁକି ଏତେ ଆଶା ସଞ୍ଚାର ହେଉଛି? ମୋ ନାଁ ଜୟପ୍ରକାଶ ମହାନ୍ତି, ଆଉ ଆମ ବ୍ରହ୍ମଗିରିର କିଶୋର ଜେନା ଏତେ ବାଟ ଯାଇଥିବାରୁ, ବିଶ୍ୱସ୍ତରରେ ପହଞ୍ଚିଥିବାରୁ ଆମ ମନ ଆଉ ପ୍ରଫୁଲ୍ଲ ହୋଇଛି। ଯେ ବାସ୍ତବରେ ଆମେ ଦେଖିବା, କେତେ ବର୍ଷ ଧରିକି ଆପଣମାନେ ଏମିତି ଜାଭଲିନ୍ ପକାନ୍ତି ଏ ସ୍ଥାନରେ? ଆମେ 2 ବର୍ଷ ହେଇଗଲାଣି ପକାଉଛୁ। ସେମିତି କିଶୋର ଜେନା ଯେଉଁ ରାଜ୍ୟସ୍ତରୀୟରେ ଉତ୍ତୀର୍ଣ୍ଣ ହେଇଥିଲେ, ସେଇଠୁ ଦେଖି କିଶୋର ଜେନାକୁ ପକାଉଛୁ। ରେକର୍ଡ କରିଥିଲେ ରାଜ୍ୟସ୍ତରୀୟରେ 72.77 କେତେ ଏମିତି ପକେଇଥିଲେ, ତାଙ୍କୁ ଦେଖି ଆମେ 2 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛୁ ଆସିକି କଲେଜ ପଡ଼ିଆ। କିଶୋର ଜେନାଙ୍କୁ ଦେଖିବା ପରେ ଆପଣମାନେ ଅନୁପ୍ରାଣିତ ହେଉଛନ୍ତି? ହଁ, ଆମେ ହଉଛୁ ଅନୁପ୍ରାଣିତ କିଶୋର ଜେନା ଏତେ ବାଟ ଯାଇଥିବାରୁ। ଆପଣ ଏବେ ବର୍ତ୍ତମାନ କେତେ ଫିଙ୍ଗି ପାରୁଛନ୍ତି, କେତେ ବାଟ କେତେ ମିଟର ଫିଙ୍ଗି ପାରୁଛନ୍ତି ଜାଭଲିନ୍? ହଁ, ମୁଁ ଏନେ 45 ଭିତରେ। କେଉଁ ସ୍ତରରେ ଆପଣମାନେ ଯାଇ ଖେଳିଛନ୍ତି? ହଁ, ରାଜ୍ୟସ୍ତରୀୟ ଖେଳିଛି। ଯେ ଆଗକୁ ଲକ୍ଷ୍ୟ କ'ଣ ଅଛି, ଯେ କିଶୋର ଆଜି ବିଶ୍ୱ ଦରବାରରେ ପହଞ୍ଚିଲେ, ଏସିଆନ୍ ଗେମ୍ରେ ରୌପ୍ୟ ପଦକ ହାସଲ କଲେ, ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଯିଏ ପ୍ରତିଯୋଗିତାର ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ନିରଜ ଚୋପ୍ରା, ତାଙ୍କ ସହିତ ଗୋଟିଏ ବଡ଼ ଟକ୍କର ମଧ୍ୟ ଦେଲେ, ତ ଇଏ ପ୍ରତିଯୋଗିତା ଦେଖିବା ପରେ ମନରେ ନିଶ୍ଚିନ୍ତ ଭାବରେ ଆହୁରି ବଡ଼ ସ୍ୱପ୍ନ ସୃଷ୍ଟି ହେଉଥିବ? ହଁ, ଆହୁରି କେତେ ବହୁତ ସ୍ୱପ୍ନ ଅଛି ଆଗକୁ ଯିବାର। କିଶୋର ଜେନା ଆମରି ବ୍ରହ୍ମଗିରି ହେଇଥିବାରୁ ସିଏ ଆଗକୁ ଯାଇପାରିଲେ ଆମେ କାଇଁ ଯାଇପାରିବୁ? ଆମେ ଦେଖୁଥିଲୁ ଆପଣ ମଧ୍ୟ ଏ ଫିଲ୍ଡରେ ପୁରା ମଧ୍ୟ ନିଜର ଜିଜାନ ଲଗାଉଥିଲେ, କେମିତି ଅନ୍ୟ ପ୍ରତିଯୋଗିତା ମାନଙ୍କ ପ୍ରତିଦ୍ୱନ୍ଦ୍ୱୀ ମାନଙ୍କ ଠାରୁ ଅଧିକ କେମିତି ଜାଭଲିନ୍ ପକେଇ ପାରିବେ। ଇଏ ଯେଉଁ ଲକ୍ଷ୍ୟ, ଇଏ ଆଶା କେବେଠୁ ସୃଷ୍ଟି ହେଲା? ଏ ଆଶା ଆମର କିଶୋର ଭାଇଙ୍କି ଦେଖିକି ବର୍ଷ ହେଲାଣି ହେଇଛି ମୋର। ଏମାନେ ମୁଁ ଆସିବା ପୂର୍ବରୁ ମୋର ସାନ ଭାଇ ଏବେ ଶୁଭମ, ସେ ଆଗୁଆ ପ୍ରାକ୍ଟିସ୍ କରୁଥିଲେ। ମୁଁ କହିଲି ଆରେ ଭାଇ ଆଉ ଏମିତି ପ୍ରାକ୍ଟିସ୍ କରିବାର ଅଛି? ନା ଭାଇ, ଆଉ କିଛି କଥା ନାହିଁ, ଆମେ ବି ପ୍ରାକ୍ଟିସ୍ କରୁଛୁ, ଆଉ ଆମର ଜଣେ ଭାଇ ଅଛନ୍ତି, ସେ ଆମକୁ ଶିଖାଉଛନ୍ତି, ତମେ ବି ଆସ ଆମ ସହିତ ଶିଖ। ତାପରେ ମୋର ବର୍ଷ ହେଲା, ମୋର ଫାର୍ଷ୍ଟ ଇଭେଣ୍ଟ ଡିସେମ୍ବରରେ ଅଛି, ସେଥିପାଇଁ ମୋର ପ୍ରାକ୍ଟିସ୍ ଟିକେ ଜୋର ଚାଲିଛି। ନିଶ୍ଚିତ ଭାବରେ ଇଏ ସମସ୍ତେ ଧୀରେ ଧୀରେ ପ୍ରାକ୍ଟିସ୍ ମଧ୍ୟ କରୁଛନ୍ତି ଜାଭଲିନ୍ ପକେଇବା ପାଇଁ, ତ ସମସ୍ତଙ୍କ ମନରେ ଗୋଟିଏ ଆଶା, ଆମେ ବି ଦିନେ କିଶୋରଙ୍କ ପରି ବିଶ୍ୱ ଦରବାରରେ ଚମକିବୁ। ଯେ ଆମେ ଦେଖୁଥିଲୁ ଆପଣ ମଧ୍ୟ ପୁରା ଦମଦାର ପ୍ରଦର୍ଶନ କରୁଥିଲେ, ଯେମିତିକି ଅନ୍ୟ ପ୍ରତିଦ୍ୱନ୍ଦ୍ୱୀମାନେ ଥିଲେ ସେମାନଙ୍କଠୁ କେମିତି ଅଧିକ ଫିଙ୍ଗି ପାରିବେ, କେମିତି ଆଗକୁ ବଢ଼ି ପାରିବେ, ସେ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। କେତେ ବର୍ଷ ଧରିକି ଚେଷ୍ଟା ଅଛି? 2 ବର୍ଷ ଧରିକି ଚେଷ୍ଟା ଅଛି ମୋ ଭିତରେ। ଯେ ଆମେ ଦେଖିଛେ ବ୍ରହ୍ମଗିରିର ଏମିତି ଅନେକ କିଛି କଥା
ଅଛି ଅନେକ କିଛି ଏ ଜାଭେଲିନ୍ ଥ୍ରୋର କ୍ରୀଡ଼ାବିତମାନେ ରହିଛନ୍ତି ଯେଉଁମାନେ କି ରାଜ୍ୟ ସ୍ତରରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି ଆଗକୁ ଆପଣମାନଙ୍କର ସବୁ ଲକ୍ଷ୍ୟ କ'ଣ ଅଛି ଆମେ ବି ସେମିତି ଦିନେ ତାଙ୍କ ପରି ସ୍ୱର୍ଣ୍ଣ ପଦକ ଧରିବୁ ଆଉ ଆମର ବି ବ୍ରହ୍ମଗିରି ଗର୍ବିତ ହବ କି ଆମ ପିଲାମାନେ ଯାଇକି ବି ପାଇଥିଲେ ଗୋଲ୍ଡ ମେଡାଲ ନିଶ୍ଚିତ ଭାବରେ ଜଣେ ଯୁବକ ମଧ୍ୟ ବା ଅର୍ଥାତ୍ ଛାତ୍ରୀ ଜଣେ ମଧ୍ୟ ରହିଛନ୍ତି ସେ ବି ମଧ୍ୟ ଏ ଯୋଉ ଜାଭେଲିନ୍ ପକାଇବା ପାଇଁ ତାଙ୍କର ମଧ୍ୟ ମନରେ ଇଚ୍ଛା ଅଛି ସେ ମଧ୍ୟ ପ୍ରତିଦିନ ଆସି ପ୍ରାକ୍ଟିସ୍ କରନ୍ତି ଯେ ଜାଭେଲିନ୍ ହାତରେ ଅଛି ମନରେ କଣ ଇଚ୍ଛା ଅଛି ମନରେ ତ ଇଚ୍ଛା ଅଛି ବହୁତ ଉଚ୍ଚକୁ ଯିବା ପାଇଁ କିନ୍ତୁ ଯେହେତୁ ଫିଲ୍ଡ ଫିଲ୍ଡରେ ସୁବିଧା ନଥିବାରୁ ଆମେ ତଥାପି ପ୍ରାକ୍ଟିସ୍ କରିକି ଆମେ ଷ୍ଟେଟ୍ ଲେବୁଲ୍ ଖେଳିକି ଆସିଛୁ ତ ଆମର ଡିସେମ୍ବର ମାସରେ ମିଟ୍ ଅଛି ସେଥିପାଇଁ ଆମେ ବହୁତ ଜୋରେ ପ୍ରାକ୍ଟିସ୍ କରୁଛୁ କିଶୋର ଜେନାକୁ ଦେଖନ୍ତି ଟେଲିଭିଜନ ମାଧ୍ୟମରେ ତାଙ୍କର ପ୍ରତିଯୋଗିତା ଦେଖନ୍ତି ବିଭିନ୍ନ ସ୍ଥାନରେ ଯୋଉ ସେ ପ୍ରତିଯୋଗିତାରେ ଭାଗ ନିଅନ୍ତି ତ ଏସିଆନ ଗେମ୍ରେ କଥା କହିବା ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେବା କଥା କହିବା ଏ ପ୍ରତ୍ୟେକ ପ୍ରତିଯୋଗିତା ଦେଖିଲା ପରେ ମନରେ କ'ଣ ସୃଷ୍ଟି ଆଶା ଆମର ସୃଷ୍ଟି ହେଇଛି ସିଏ ବି ଯେମିତି ଆମ ଆମ ପାଖରୁ ଆମ ଗାଁରୁ ଯାଇ ଯେମିତି ବହୁ ଉଚ୍ଚରେ ପହଞ୍ଚିଛନ୍ତି ଆମେ ବି ସେମିତି ଯାଇ ବହୁ ଉଚ୍ଚରେ ପହଞ୍ଚିଛୁ ଆଉ ଆମ ଦେଶ ପାଇଁ ଗୋଲ୍ଡ ମେଡାଲ୍ ଆଣିଛୁ ନିଶ୍ଚିତ ଭାବରେ ତାଙ୍କର ଯିଏ ସ୍ଥାନୀୟ କୋଚ୍ ହିସାବରେ ତାଙ୍କୁ ଯିଏ ପ୍ରତିଦିନ ପ୍ରଶିକ୍ଷଣ ଦିଅନ୍ତି ସେ ଆମ ସହିତ ରହିଛନ୍ତି ଯେ କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିରଖେ ଯେ ଯେତେବେଳେ କିଶୋର ଜେନା ଏସିଆ ଗେମ୍ରେ ରୌପ୍ୟ ପଦକ ହାସଲ କଲେ ଅର୍ଗସ ସାମ୍ନାରେ ବ୍ରହ୍ମଗିରିର ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରତିକ୍ରିୟା ରଖି କହିଥିଲେ କାରଣ କାହିଁକି ନା କିଶୋରଙ୍କ ପୂର୍ବରୁ ଅନେକ କିଛି ପ୍ରଥା ରହିଛନ୍ତି ଯେଉଁମାନେ କି ଷ୍ଟେଟ୍ ସ୍ତରରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛନ୍ତି ଆଉ କିଶୋର ବିଶ୍ୱ ଦରବାର ଯେତେ ଏସିଆନ ଗେମ୍ରେ ରୌପ୍ୟ ପଦକ ହାସଲ କଲେ ସେତେବେଳେ ବିଧାୟକଙ୍କୁ ପ୍ରଶ୍ନ ଥିଲା କି ବ୍ରହ୍ମଗିରିର ଭିତ୍ତିଭୂମି ବା ଅର୍ଥାତ୍ କ୍ରୀଡ଼ାବ୍ୟକ୍ତିଙ୍କ ପାଇଁ ଇଏ ଭିତ୍ତିଭୂମି ଅସରଡ଼ା ହୋଇପଡ଼ିଛି ସେମିତି କିଛି ଭଲ ବ୍ୟବସ୍ଥା ବ୍ରହ୍ମଗିରିରେ ନାହିଁ ପ୍ଲେଗ୍ରାଉଣ୍ଡ ଟିକେ ବି ନାହିଁ ପିଲାମାନେ ପ୍ରତିଯୋଗିତା ବା ପ୍ରଶିକ୍ଷଣ ନେବା ପାଇଁ ବା ପ୍ରତିଦିନ ପ୍ରାକ୍ଟିସ୍ କରିବା ପାଇଁ ବିଧାୟକଙ୍କର ଉତ୍ତର ଥିଲା ବିଧାନସଭାରେ ଏ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ସରକାର ପ୍ରଶ୍ନ କରିଛି ବ୍ରହ୍ମଗିରିରେ ଯଦି କିଶୋର ଜେନାପତି ଗୋଟିଏ ଗରିବ ଘରର ପିଲା ଆସି ବିଶ୍ୱ ଦରବାରରେ ଏସିଆନ ଗେମ୍ରେ ରୌପ୍ୟ ପଦକ ହାସଲ କରିପାରୁଛି ତେବେ ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ କି ବିଶ୍ୱ ଦରବାରରେ ଖେଳିପାରିବେ ଏବଂ ସ୍ୱର୍ଣ୍ଣ ପଦକ ହାସଲ କରିପାରିବେ ସେଥିପାଇଁ ଭଲ ଭିତ୍ତିଭୂମି ବା ଭଲ ପ୍ଲେଗ୍ରାଉଣ୍ଡ ଆବଶ୍ୟକ ବ୍ରହ୍ମଗିରିରେ ଏକଥା ବିଧାୟକ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିଲେ କିନ୍ତୁ ଆମର ଆଶା ଅଛି ଯେ ଆମେ ଆଶା କରିବା ସ୍ୱାଭାବିକ ଯେ ପ୍ଲେଗ୍ରାଉଣ୍ଡ ହବା ଆବଶ୍ୟକ ରହିଛି ବ୍ରହ୍ମଗିରିରେ ଜଣେ କୋଚ୍ ଅଛନ୍ତି ସ୍ଥାନୀୟ କୋଚ୍ ହିସାବରେ ଯେ ପ୍ରତିଦିନ ଜାଭେଲିନ୍ କ୍ରୀଡ଼ାବିତ ମାନଙ୍କୁ ପ୍ରଶିକ୍ଷଣ ଦିଅନ୍ତି ଯେ ଭାଇ ଇଏ ଭିତ୍ତିଭୂମି କେମିତି ଆମେ ଦେଖୁଛେ ଗୋଟେ ପ୍ରତ୍ୟେକ ଦିନ ପିଲାମାନେ ଏଠିକି ଆସନ୍ତି ଯେ ଶହ ଶହ ସଂଖ୍ୟା ବିଭିନ୍ନ କ୍ରୀଡ଼ା ପ୍ରତି ପିଲାଙ୍କର ଆକୃଷ୍ଟ ଅଛି ମନରେ ଅନେକ କିଛି ଆଶା ଅଛି କିନ୍ତୁ ଜାଭେଲିନ୍ ଥ୍ରୋ ସ୍ୱତନ୍ତ୍ର ତାଙ୍କର ଗୋଟେ ଆକୃଷ୍ଟ ଅଛି ଆମେ ବି କିଶୋର ଜେନାଙ୍କ ପରି ବିଶ୍ୱ ଦରବାର ଚମକିବୁ ଇଏ ଭିତ୍ତିଭୂମି ଠିକ ଅଛି ନା ଆଉ ଭିତ୍ତିଭୂମି ଆବଶ୍ୟକ ଭିତ୍ତିଭୂମି ଆଦୌ ଭଲ ନାହିଁ ଏବେ ସାତ ବର୍ଷ ହେଇଯିବ ଆମର ଗୋଟେ 800 ମିଟର ଟ୍ରାକ୍ ଥିଲା ଆଗରୁ 800 ମିଟର ଟ୍ରାକ୍ଟା ଆଜ୍ଞା ଏଇଟା କଲେଜ ପଡ଼ିଆ ଏଠି ସେମିତି କିଛି ଗୋଟେ ବଡ ଧରଣର ପ୍ଲେଗ୍ରାଉଣ୍ଡ ନାହିଁ କେବଳ ଘାସମୟ ପଡ଼ିଆ ଭିତରେ ଆମେ ପ୍ରତିଦିନ ପ୍ରାକ୍ଟିସ୍ ଯଦି ପଡ଼ିଆ ଟିକେ ବହୁତ ଭଲ ଭଲ ହୁଅନ୍ତା ଏଠୁ କିଶୋର ଜେନା ଭଳି ଆହୁରି ସରକାରଙ୍କୁ ନିବେଦନ କ'ଣ ରହିବ ସ୍ଥାନୀୟ କୋଚ୍ ହିସାବରେ ଏ ଯୁବକ ଯୁବତୀଙ୍କ ମାନଙ୍କ ପାଇଁ କ୍ରୀଡ଼ାବିତ୍ତିଙ୍କ ପାଇଁ ସରକାରଙ୍କୁ ପ୍ରଶ୍ନ କ'ଣ ରହିବ ସରକାର ପାଖେ ନିବେଦନ କ'ଣ ରହିବ ସରକାରଙ୍କୁ ନିବେଦନ କରିବୁ ରାଜ୍ୟ ସରକାର କେନ୍ଦ୍ର ସରକାର ନିବେଦନ କରୁ ଗୋଟେ ଭଲ 400 ମିଟର ଟ୍ରାକ୍ଟର ଆମର ଦରକାର ଏଠି ଇଏ ବାସ୍ତବରେ ଆପଣ ଶୁଣୁଥିଲେ କୋଚ୍ଙ୍କର ପ୍ରତିକ୍ରିୟା ଥିଲା ଏବଂ ଛାତ୍ରଛାତ୍ରୀ ବା ଯେଉଁମାନେ ଜାଭେଲିନ୍ ପକାଉଛନ୍ତି ସେମାନଙ୍କର ମନରେ ମଧ୍ୟ ଅନେକ କିଛି ପ୍ରଶ୍ନ ଯେ ସରକାରଙ୍କୁ ନିବେଦନ ସମସ୍ତେ କରିଛନ୍ତି ଆଉ ସମସ୍ତେ ଆଶା ରଖିଛନ୍ତି କି ସରକାର କିଶୋରଙ୍କ ଉଦ୍ଦେଶ୍ୟରେ ବ୍ରହ୍ମଗିରିରେ ଗୋଟିଏ ବଡ଼ ପ୍ଲେଗ୍ରାଉଣ୍ଡ ନିର୍ମାଣ କରିବେ ପ୍ରତିଷ୍ଠା କରିବେ ଏବଂ ଯେଉଁଥିପାଇଁ ଯେଉଁଥିରେ ମଧ୍ୟ ଅନେକ କିଛି କ୍ରୀଡ଼ାବିତ୍ମାନେ ନିଜ ନିଜ ଯେଉଁ ସ୍ୱପ୍ନ ସାକାର କରିପାରିବେ ବିଧାୟକଙ୍କର ପ୍ରଶ୍ନ ସରକାରଙ୍କ ପାଖରେ ରହିଛି କେବେ ସରକାର ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ତାହା କେବେ ବାସ୍ତବ ରୂପରେଖ ନେଉଛି ତା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ କିଶୋରଙ୍କୁ ଦେଖି ଏବେ ଅନେକ ଛାତ୍ରଛାତ୍ରୀମାନେ ଅନେକ ଯୁବକ ଯୁବତୀମାନେ ଜାଭେଲିନ୍ ଥ୍ରୋ କ୍ରୀଡ଼ା ପ୍ରତି ମନ ବଳାଉଛନ୍ତି ବ୍ରହ୍ମଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ କାଳୁଚରଣ ସାହୁ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।